ସାଙ୍ଗମାନେ, କେବେ ଲାଇଫ୍ରେ ପଇସା ଚାଲିଗଲେ ବି ମିଳିଯିବ, ଘର ଚାଲିଗଲେ ବି ମିଳିଯିବ, ଗାଡ଼ି ଚାଲିଗଲେ ବି ଆମେ ଗାଡ଼ି କରିପାରିବା, କିନ୍ତୁ ବାପା ମା ଚାଲିଗଲେ କେବେ ଆଉ ଫେରିକି ପାଇବାନି। ଆମେ ଭଗବାନଙ୍କୁ ସବୁବେଳେ ମାଗିଥାଉ କି ପ୍ରଭୁ, ଏଇଟା ଦିଅ, ସେଇଟା ଦିଅ, କିନ୍ତୁ କେବେ ମିଳେ ତ କେବେ ମିଳେନି। କିନ୍ତୁ ବାପା ମାଆଙ୍କୁ ଟିକିଏ ଜିଦ୍ କରିଦେଲେ ନା, ମା, ମୋତେ ଖାଇବାକୁ ଦିଅ, ଭୋକ ଲାଗିଲାଣି, ସଙ୍ଗେ ସଙ୍ଗେ ଖାଇବାକୁ ମିଳିଯାଏ। ବାପା, ମୋତେ ଏଇଟା ଦିଅ, ଏଇ ଜିନିଷଟା ମୋର ଦରକାର ଅଛି, ସଙ୍ଗେ ସଙ୍ଗେ ମିଳିଯିବ। ଆମ ଘରେ ତ ଭଗବାନ ଅଛନ୍ତି, ଆମେ ଭଗବାନଙ୍କୁ କେଉଁଠୁ ଖୋଜୁଛେ? ବେଳେବେଳେ ବାପା ମା ମାନେ ଆମକୁ ୱାନ୍ ସାଇଡ଼େଡ଼ ଲଭ୍ କରନ୍ତି, କିନ୍ତୁ ଆମେ ତାଙ୍କୁ ଚାରି ଚାରି ଥର ଗାଳି ଦେଲା ପରେ ବି ସେମାନେ ଆମକୁ ପୁଅ ପୁଅ ବୋଲି ଡାକି ଦିଅନ୍ତି। ଭଗବାନ ତ ଆମ ପାଖରେ ହିଁ ଅଛନ୍ତି, ଆମେ ତାକୁ କେଉଁଠୁ ଖୋଜୁଛେ? ତେଣୁ ସାଙ୍ଗମାନେ, ବାହାରେ ଗଲାବେଳେ ଆମକୁ ବହୁତ ଡର ଲାଗେ କି କିଏ ଆମକୁ ଛାଡ଼ି ପଳେଇଯିବ। ଆଜ୍ଞା, ଘରେ ତ ଜୀବନ୍ତ ଭଗବାନ ଅଛନ୍ତି ଆଜ୍ଞା। ଆମେ ଘର ହିଁ ଭଗବାନଙ୍କୁ ଦେଖିପାରୁନୁ। ସାଙ୍ଗମାନେ, ନିର୍ମଳ ହୃଦୟରେ ଥରେ ଘରେ ଥିବା ଭଗବାନଙ୍କୁ ହିଁ ଦେଖନ୍ତୁ ଆଉ ତାଙ୍କରି ସେବା ହିଁ କରନ୍ତୁ। ଲାଇଫରେ ବହୁତ ଆଗକୁ ଯିବେ ଆଜ୍ଞା। ଆମର ସବୁଠାରୁ ଲାଇଫର ଚଳନ୍ତି ଭଗବାନ ହେଉଛନ୍ତି ବାପା ଆଉ ମା। ତାଙ୍କ ସେବା ଯଦି ଆମେ କରିବା ନା, ତାହେଲେ ବହୁତ ଉପରକୁ ଯିବା ଆମେ। ଆଉ ତାଙ୍କ ଆଶୀର୍ବାଦ ଭଗବାନଙ୍କ ଆଶୀର୍ବାଦ ଠାରୁ ବି ଆହୁରି ବଡ଼। ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଆଶା କରୁଛି କି ମୋ କଥାକୁ ଆପଣମାନେ କିଛି ଶିକ୍ଷା ଭାବରେ ଗ୍ରହଣ କରୁଥିବେ। ଜୟ ଶ୍ରୀକୃଷ୍ଣ।